ଭୁବନେଶ୍ୱର ଲିଙ୍ଗରାଜଙ୍କର ରୁକୁଣା ରଥଯାତ୍ରା ରଥଦାଣ୍ଡରେ ବିଜେ କରିବେ ପ୍ରଭୁ ଲିଙ୍ଗରାଜ, ମାତା ରୁକୁଣା ଓ ପ୍ରଭୁ ଅନନ୍ତ ବାସୁଦେବଙ୍କ ଅର୍ଚ୍ଚା ବିଗ୍ରହ ଶ୍ରୀ ଦଳଗୋବିନ୍ଦ। ଲିଙ୍ଗରାଜ ଓ ପ୍ରଭୁ ଶ୍ରୀ ଦଳଗୋବିନ୍ଦଙ୍କ ସମ୍ପର୍କରେ ନ ଜାଣିବାର କିଛି କଥା ନାହିଁ। ଜଣେ ହରି ଜଣେ ହର, ଏଣୁ ଏକାମ୍ର ବା ଭୁବନେଶ୍ୱରକୁ ହରିହର କ୍ଷେତ୍ର ବୋଲି କୁହାଯାଏ। ହେଲେ ସମସ୍ତଙ୍କ ମନରେ ଗୋଟିଏ ଛୋଟିଆ ପ୍ରଶ୍ନ ଆସୁଥିବ ଯେ କିଏ ହେଇ ରୁକୁଣା, ଯାହାଙ୍କ ନାମରେ ଅନୁଷ୍ଠିତ ହେଉଛି ପ୍ରଭୁ ତ୍ରିଭୁବନେଶ୍ୱର ଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରା। କିଏ ହେଇ ଦେବୀ ରୁକୁଣା, କ'ଣ ପାଇଁ ଯାତ୍ରାର ନାଁ ରୁକୁଣା ରଥଯାତ୍ରା? ଶାସ୍ତ୍ର କୁହେ ରୁକ୍ମର ଅର୍ଥ ହେଉଛି ସୁନା। ଭଗବାନ ଶିବଙ୍କ ରଥ ସୁବର୍ଣ୍ଣମୟ ବା ସ୍ୱର୍ଣ୍ଣ ନିର୍ମିତ, ଯାହାର ପାରମ୍ପରିକ ନାମ ଦେବଦଳନ। ଏଣୁ ଏହି ରଥଯାତ୍ରାର ନାଁ ରୁକ୍ମ ରଥ, ଅପଭ୍ରଂଶ ହୋଇ ଏହା ହୋଇଛି ରୁକୁଣା ରଥଯାତ୍ରା। କେହି କେହି ଗବେଷକ ପ୍ରଭୁ ଅନନ୍ତ ବାସୁଦେବ ଓ ପ୍ରଭୁ ଲିଙ୍ଗରାଜଙ୍କ ମଧ୍ୟବର୍ତ୍ତୀ ସ୍ଥାନରେ ବସୁଥିବା ମା ଭୁବନେଶ୍ୱରୀ ଦୁର୍ଗାଙ୍କୁ ରୁକୁଣା ବୋଲି ସମ୍ବୋଧନ କରିଥାନ୍ତି। ବାସ୍ତବରେ ଏହି ଦେବୀ ହେଉଛନ୍ତି ଏକାମ୍ର କ୍ଷେତ୍ରାଧୀଶ୍ୱରୀ ଦେବୀ ମା ଗୋପାଳୁଣୀଙ୍କ ଚଳନ୍ତି ବିଗ୍ରହ। ଏହା ଚତୁର୍ଭୁଜା ଦୁର୍ଗାଙ୍କ ପ୍ରତିମା। ରୁକ୍ମ ସ୍ୱରୂପ ରଥରେ ଦେବୀ ଆରୂଢ଼ ହେଉଥିବାରୁ ମାତାଙ୍କ ନାମ ଅନୁସାରେ ରଥର ନାମ ରୁକୁଣା ହୋଇଥାଇପାରେ ବୋଲି ଗବେଷକମାନେ କୁହନ୍ତି। ରୁକୁଣା ରଥଯାତ୍ରାକୁ ନେଇ କିଛି ପ୍ରଶ୍ନ। ରୁକୁଣା ରଥ ଅଣଲେଉଟା କ'ଣ ପାଇଁ? ଶ୍ରୀଜଗନ୍ନାଥଙ୍କ ରଥ ଭଳି ବାହୁଡ଼ା ବେଳେ ଏହି ରଥର ଦକ୍ଷିଣ ମୋଡ଼ ହୁଏ ନାହିଁ, ପ୍ରଭାପଟା ମୁହଁ ଓଲଟାଇ ଦିଆଯାଏ। ତେଣୁ ରଥ ନ ଲେଉଟି ଏକା ମୁହାଁ ଯେମିତି ଯାଇଥାଏ ସେମିତି ଆସେ। ଏଣୁ ଲୋକ ଭାଷାରେ ରୁକୁଣା ରଥ ଅଣଲେଉଟା ବୋଲି କୁହାଯାଏ। ଏହି ରଥକୁ ବୃଷଭ ଧ୍ୱଜ ମଧ୍ୟ କୁହାଯାଏ। ଲୋକକଥାରେ ପ୍ରଚଳିତ ଏହି ପ୍ରସଙ୍ଗଟି ଗୋଟିଏ ଭୁଲ କଥା। ଲିଙ୍ଗରାଜ ମହାପ୍ରଭୁଙ୍କ ଏହି ଯାତ୍ରା ରାମେଶ୍ୱର ମନ୍ଦିର ପର୍ଯ୍ୟନ୍ତ ଯାଇଥାଏ, ଯେଉଁଠି ଠାକୁରେ ପାଞ୍ଚ ଦିନ ନିବାସ କରି ସୋବଡ଼ ଦେଉଳକୁ ଲେଉଟିଥାନ୍ତି। ଏଣୁ ଏହାକୁ ମାଉସୀ ମା ମନ୍ଦିର ନ କହି ରାମେଶ୍ୱର ବିଜେ ବୋଲି କହିବା ଠିକ୍ ହେବ। ଏହି ରଥରେ ମାତା ପାର୍ବତୀ ଯାଆନ୍ତି କି? ଲିଙ୍ଗରାଜଙ୍କ ରଥଯାତ୍ରାରେ ମା ପାର୍ବତୀ ବିଜେ କରନ୍ତି ନାହିଁ। ଶ୍ରୀକ୍ଷେତ୍ର ଅନୁରୂପ ପତ୍ନୀଙ୍କ ବିନା ପ୍ରଭୁ ଲିଙ୍ଗରାଜ ଏହି ରଥଯାତ୍ରା ସମ୍ପନ୍ନ କରିଥାନ୍ତି। ଠାକୁର ସ୍ୱର୍ଣ୍ଣାତି ବିଜେ କରିବା ଦିନ ଚାହାଣୀ ମଣ୍ଡପରେ ମା ପାର୍ବତୀଙ୍କ ସହ ଭେଟ ଆଳତି, ବଚନିକା ଓ ବନ୍ଦାପନା ସମ୍ପନ୍ନ ହୋଇଥାଏ। ରୁକୁଣା ରଥ ସମ୍ପର୍କରେ ଅଳ୍ପ କିଛି। ପୁରୀ ରଥଯାତ୍ରା ମା ଗୁଣ୍ଡିଚାଙ୍କ ନାମରେ ନାମିତ ହେବା ଭଳି ରୁକୁଣା ରଥ ଦେବୀ ରୁକୁଣାଙ୍କ ଉଦ୍ଦେଶ୍ୟରୁ ଉତ୍ସର୍ଗକୃତ। ନାରୀର ମର୍ଯ୍ୟାଦାକୁ ମହିମାନୃତ୍ୟ କରିବାକୁ ଯାଇ ଏଭଳି ନାମକରଣ କରାଯାଇଛି। ଗୋଟିଏ ରଥରେ ତିନି ଠାକୁର ବିରାଜମାନ କରି ଯାତ୍ରା କରନ୍ତି। ରଥର ଉଚ୍ଚତା 21 ହାତ। ରଥର ଚକ ସଂଖ୍ୟା 4। ନିର୍ମାଣ ସମୟ 32 ଦିନ। ଯୋଚା ହୁଅନ୍ତି 4 ଘୋଡ଼ା। ଏ ସମସ୍ତଙ୍କୁ 4 ବେଦ ବୋଲି କୁହାଯାଏ। ରଥର ସାରଥି ବ୍ରହ୍ମା, ରଥର ଶରୀର ପୃଥିବୀ। 4 ଚକରେ ସୂର୍ଯ୍ୟ ଚନ୍ଦ୍ରଙ୍କୁ ପରିକଳ୍ପନା କରାଯାଏ। 2 ଅକ୍ଷରେ ଦେବରାଜ ଇନ୍ଦ୍ରଙ୍କୁ ପରିକଳ୍ପନା କରାଯାଏ। ଧ୍ୱଜା ଦେବତା ଭାବେ ବୃଷଭଙ୍କୁ ପରିକଳ୍ପନା କରାଯାଏ।